ଜୟ ଜଗନ୍ନାଥ ଆଜ୍ଞା। ମୁଁ ଗୋପାଳ ଆପଣ ପାଖକୁ ନେଇ ଆସିଛି ଏକ ଅପରାଧିକ କାହାଣୀ। ଏହା ହେଉଛି ଓଡ଼ିଶାର ବ୍ରହ୍ମପୁରର ଗଞ୍ଜାମ ଜିଲ୍ଲାର ରଘୁନାଥପୁର ଗ୍ରାମର କାହାଣୀ ଏମିତି। ସେ ଗାଁରେ ଏକ ବ୍ୟକ୍ତି ପ୍ରହ୍ଲାଦ ବେହେରା ଥିଲେ। ତାଙ୍କର ପୁଅ ଗୋବିନ୍ଦ ବେହେରା ଆଉ ତାଙ୍କର ପୁଅ ହେଉଛି ରକି। ଆଚ୍ଛା, ଗୋବିନ୍ଦ ବେହେରା ବୟସ ହାରାହାରି 45 ବର୍ଷ। ପ୍ରଥମ ସ୍ତ୍ରୀ ତାଙ୍କର ଗୋଟେ ଛୁଆକୁ ଜନ୍ମ ଦେଇ ସେ ମରିଯାଇଥିଲେ। ପୁଅ ନାଁ ହେଉଛି ରକି। ଆଚ୍ଛା, ଆମର ଗୋବିନ୍ଦ ବେହେରା ଏବଂ ରକି ଏବଂ ତାଙ୍କ ଜେଜ ପ୍ରହ୍ଲାଦ ବେହେରା 3 ଜଣ ମିଶିକରି ରୋଷେଇବାସ କରି ଖାଆନ୍ତି। କେଉଁଦିନ ଗୋବିନ୍ଦ ବେହେରା ରୋଷେଇ କରିଦିଏ, କେଉଁଦିନ ରକି ରୋଷେଇ କରିଦିଏ, କେଉଁଦିନ ପ୍ରହ୍ଲାଦ ରୋଷେଇ କରିଦିଏ। ଏମିତି ତାଙ୍କ ସଂସାର ଖୁସିବାସିରେ ଚାଲିଥାଏ। କିନ୍ତୁ କେତେଦିନ ସେ ଆଉ ଏମିତି ରୋଷେଇ କରିବେ ବୋଲି ଭାବିଲେ। ସମସ୍ତେ ନିଜ ନିଜ ଭିତରେ କଥା ହେଲେ, ଆମେ ଆଉ କେତେଦିନ ଏମିତି ନିଜ ହାତରେ ରୋଷେଇ କରି ଖାଇବା, ଘରକୁ ତ କିଏ ଗୋଟେ ଆସିବା ଦରକାର। ଆଚ୍ଛା, ସେଠୁ ପ୍ରହ୍ଲାଦ ଯିଏକି ଜେଜ ହେବେ ରକିର, ସେ କହିଲେ କି ଗୋବିନ୍ଦ, ମୁଁ ତୋ ପାଇଁ ବାହାଘର ବୁଝୁଛି, ତୋତେ ବାହାଘର କରେଇ ଦେଉଛି। ବୋହୂ ଆସିଲେ ଆମେ ବୋହୂ ହାତରୁ ସବୁ ଖାଇବା, ଆଉ କେତେଦିନ ଆମେ ଏମିତି ଖଟୁଥିବା। ସେଥିରେ ଗୋବିନ୍ଦ ବେହେରା ବି ରାଜି ହେଇଯାଇଥିଲା ଏବଂ ଅତି ଧୁମଧାମରେ ବାହାଘର ହେଲା। ଝିଅଟିର ନାଁ ହେଉଛି ସୁନିତା। ବାହାଘର ସରିଲା। ଝିଅଟିର ବୟସ ଯେତିକି, ରକିର ବୟସ ତାଠାରୁ ମାତ୍ର 2 ବର୍ଷ ସାନ ହେବ। ରକିର ବୟସ 20 ହେଇଥିଲା ବେଳେ ଝିଅଟିର ବୟସ 22। ରକି ସୁନିତା, ଯିଏକି ଗୋବିନ୍ଦ ବେହେରାର ସ୍ତ୍ରୀ ଏବଂ ରକିର ସାବତ ମା'କୁ କେବେ ବୋଉ ବୋଲି ଭାବିନି। ସେ ତାକୁ ସବୁବେଳେ ନାଁ ଧରି ଡାକେ। ଏ ସୁନିତା ପାଣି ଦେଇଦେ, ଏ ସୁନିତା ମୋତେ ଖାଇବାକୁ ଦେଇଦେ, ଏଇଭଳି ଭାବେ ସେ ତାକୁ ଡାକେ। ସେ ତାକୁ ଗୋଟେ ସାଙ୍ଗ ଭାବରେ ଦେଖିଲା। ଏହାକୁ ଗୋବିନ୍ଦ ବେହେରା ଏବଂ ପ୍ରହ୍ଲାଦ ବେହେରା ବିରୋଧ କଲେ। ରକିକୁ ଡାକି ସେ କହିଲେ, ଆରେ ସେ ତ ବୋଉ ହେବ, ତ ତାକୁ ନାଁ ଧରି କାହିଁ ଡାକୁଛୁ? ତାକୁ ବୋଉ ଭଳିଆ ବ୍ୟବହାର କର। ରକି ହଁ ହଁ ମାରିଲା, କିନ୍ତୁ କିଛି ଦିନ ପରେ ସେଇଆ ନାଁ ଧରି ଡାକିଲା ଏବଂ ଲୁଚି ଲୁଚି ତାକୁ ଅନାଏ। ଏହା ସୁନିତା ମଧ୍ୟ ଜାଣିପାରିଲା ଏବଂ ସେ ବି ଜାଣିପାରିଲା ରକି ମନରେ କ'ଣ ଅଛି, କିନ୍ତୁ ସେ ସେସବୁ ଜିନିଷକୁ ଆଭଏଡ଼ କରିଦେଲା। ରକିର ଏଇଭଳି ବ୍ୟବହାର ଆଗକୁ ବଢ଼ି ଚାଲିଲା। ସେ ବେଳେବେଳେ ଲୁଚି ଛପି ସାବତ ମା ସୁନିତାକୁ ଦେଖେ ଏବଂ ତାକୁ ନାଁ ଧରି ବି ଡାକେ। ଦିନେ ସୁନିତାକୁ ସେ କ'ଣ କଲା, ତା ହାତ ଧରି ପକାଇଥିଲା। ଏହା ଦେଖି ସୁନିତା ଭାବିଲା କଥା ଆଗକୁ ବଢ଼ି ଚାଲିଲାନି ଏବଂ ସେ এই କଥା ନେଇ ପ୍ରହ୍ଲାଦକୁ କହିଲା। ପ୍ରହ୍ଲାଦ ଏହା ଜାଣିସାରିଲା ପରେ ରକିକି ବହୁତ ଗାଳି ମନ୍ଦ କରିଥିଲା। କହିଲା, ଏଭଳି କାମ କେବେ କରିବୁନି, କଲେ ତତେ ଘରୁ ବାହାର କରିଦେବି। ରକି ତାର ସାଙ୍ଗ ଥିଲା ପ୍ରବୀର। ସେ ପ୍ରବୀରକୁ ସବୁ କଥା କୁହେ। ଏଇ କଥା ସେ ମୋ ବାପାକୁ ବାହା ହେଲା, ହେଲେ ସିଏ ମୋତେ ପସନ୍ଦ, ମୁଁ ତାକୁ ବାହା ହେବାକୁ ଚାହେଁ। ପ୍ରବୀର ତାକୁ କହିଲା, ଠିକ୍ ଅଛି, ଗୋଟେ କାମ କର, ସବୁ ଠିକ୍ ହେଇଯିବ। ରକି ପଚାରିଲା, କ'ଣ କରିବି ତାହେଲେ କହ। ପ୍ରବୀର କହିଲା, ମୁଁ ଗୋଟେ ନିଶା ଔଷଧ ଦେଉଛି, ଘରକୁ ଯିବୁ, ତୋ ବୋଉକୁ ଯେଉଁ ସାବତ ମା'କୁ ଖୁଆଇଦେବୁ, ବାପାକୁ ଖାଇଦେବୁ, ତୋ ଜେଜେକୁ ଖାଇଦେବୁ, ସବୁ ସରିଗଲା ପରେ ତୁ ତୋର ଯାହା କରିବା କଥା କରିପାରିବୁ। ରକି ସେ ମେଡ଼ିସିନକୁ ଆଣି ତା ସାବତ ମା ସୁନିତାକୁ ଖୁଆଇଦେଲା ଏବଂ ତା ବାପାକୁ ବି ଖୁଆଇଦେଲା, ଜେଜେକୁ ବି ସେ ଖୁଆଇଦେଲା। କେଉଁଥିରେ? ଭାତରେ ମିଶାଇକି। ସମସ୍ତେ ଶୋଇଗଲା ପରେ ରକି, ତା ସାଙ୍ଗ ପ୍ରବୀର ଓ ଆଉ ଗୋଟେ ସାଙ୍ଗ ମଣ୍ଟୁ, 3 ଜଣ ମିଶି ସୁନିତାକୁ ଟେକି ନେଇ ବଣକୁ ପଳାଇଲେ।
ବଣକୁ ଯାଇ ତା ସହିତ ବାରମ୍ବାର ବାରମ୍ବାର ଖରାପ କାମ କଲେ। ଏଇ ମଧ୍ୟରେ ସୁନୀତାର ଆଖି ଖୋଲିଗଲା। ନିଦ ଭାଙ୍ଗିଗଲା ପରେ ସେ ଚିତ୍କାର କଲା। ଏମାନେ କ'ଣ କଲେ, ତା ପାଟିରେ କପଡ଼ା ଦେଇ ମାଡ଼ି ବସିଲେ ଏବଂ ବାରମ୍ବାର ବାରମ୍ବାର ପୁଣି ଦୁଷ୍କର୍ମ କରିଚାଲିଲେ, ଯାହାଫଳରେ ତା ଗୁପ୍ତାଙ୍ଗରୁ ରକ୍ତ ବି ବାହାରିଲା। ଏଥିରେ ବି ମଧ୍ୟ ସେ ଅଟକିଲେନି, ବାରମ୍ବାର ତା ସହ ଖରାପ କାମ କରିଚାଲିଲେ। ଏଥିମଧ୍ୟରେ ଦେଖିଲା ବେଳକୁ ସୁନୀତାର ଜୀବନ ଚାଲିଯାଇଛି, ସେ ମରିଯାଇଛି। ମରିଗଲା ପରେ ବି ଏମାନେ ତା ସହିତ ଦୁଷ୍କର୍ମ କରିଚାଲିଲେ। ଯେତେବେଳେ ମନ ବୁଝିଗଲା, ଭାବିଲେ ଏ ତ ମରିଗଲା, ଆମେ ଧରା ପଡ଼ିଯିବୁ, ଏବେ ଆକୁ ପୋତି ଦେବା। ନିକଟରେ ଏକ ଗାତ ଖୋଳି ଲାଶକୁ ନେଇକି ଥୋଇଛନ୍ତି। ସେତେବେଳକୁ ସକାଳ ଜଷ୍ଟ ହେଇ ଆସ୍ତେ ଆଉ 5 ମିନିଟ୍ ଭିତରେ ସେ ତାକୁ ପୋତି ଦେଇ ସାରିଥାନ୍ତେ, କିନ୍ତୁ ସେହି ସମୟରେ ଗ୍ରାମର ଏକ ଯୁବକ ଶୌଚ ହେବାକୁ ଜଙ୍ଗଲକୁ ଚାଲି ଆସିଥିଲେ ଏବଂ ଆସୁ ଆସୁ ଏମାନେ ଯେତେବେଳେ ତାକୁ ସେ ଗାତରେ ପକାଇଛନ୍ତି ଲାଶଟାକୁ ଏବଂ ତା ଯେଉଁ ଶାଢ଼ୀ ଫାଢ଼ୀ ଖୋଲିଥିଲେ, ସେଟା କେଉଁଠି ପଡ଼ିଛି ବୋଲି ଖୋଜିବାକୁ ଯାଇଛନ୍ତି, ଇତିମଧ୍ୟରେ ସେ ଶୌଚ ହେବାକୁ ଲୋକଟି ଆସିଥିବା ସେ ଗାତରେ ଗଳି ପଡ଼ିଲା ଏବଂ ଗାତରେ ଗଳି ପଡ଼ି ସେ ଦେଖିଲା ଲାଶ। ଏହା ଦେଖି ସେ ଚିଲେଇକି ଗାଁକୁ ଦୌଡ଼ିକି ଗାଁବାସୀମାନଙ୍କୁ ଡାକି ଆଇଲା ବେଳକୁ ଲାଶ ପଡ଼ିଛି ଏବଂ ଲୋକ ଖୋଜୁ ଖୋଜୁ ସେଇଠି 3ଟି ଯୁବକ ଧରା ପଡ଼ିଗଲେ ଏବଂ